ଆଜ୍ଞା ନମସ୍କାର, ମୋ ନାଁ ପିଣ୍ଟା ଓଡ଼ିଆ ସମ୍ବଲପୁରୀ ଟିଚର ଆପଣଙ୍କ ଆଡ଼େ ସ୍ୱାଗତ ହେବ। ଆପଣ ଯେମିତି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ତ ଆପଣ ଯେମିତି ଥିବେ ତ ସେଥିରେ ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦାର ବି ଯେନ୍ଟାକି ଫେସିଲିଟି ଦେଖବାର୍କେ ମିଲ୍ସି। ଆଉ ଇତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆମେ ଜାଣିନେମା ଯେନ୍ଟାକି ଇନ୍ଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟ ଯେନ୍ଟାକି ଜିରୋ ଆକାଉଣ୍ଟ, ତ ସେଥିରେ କାଣା କାଣା ଫେସିଲିଟି ମିଳିବା ଆଉ ଯେନ୍ଟାକି କେନ୍ତା କରି ଆପଣ ଖୋଲିପାରିବେ ଆଉ କାଣା କାଣା ବେନିଫିଟ୍ ଅଛି ଆମେ ସବୁକିଛି ଯେନ୍ଟାକି ଫୁଲ୍ ଭିଡ଼ିଓରେ ଜାଣିବା। ଆପଣ ଭିଡ଼ିଓ ଲାଷ୍ଟ ଥର ଦେଖିଦିନ ସବୁକିଛି ଜାଣିପାରିବେ ବୁଝିପାରିବେ। ତାର ଆଗରୁ ଆମେ ଆପଣ ଭିଡ଼ିଓ ଲାଗି ଭିଡ଼ିଓ ଲାଇକ୍ କରନ୍ ଆର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ ପାଖରେ ଯେତେବେଳେ ଘଣ୍ଟି ଚିହ୍ନ ସିଲେକ୍ଟ କରନ୍। ତ ଏମାନେ ଯେମିତିକି ଆପଣ ଯେମିତି ଯେମିତିକି ବ୍ୟାଙ୍କ ଅଫ୍ ବରୋଦାରେ ବି ଯେଉଁଟାକି ପ୍ରଧାନମନ୍ତ୍ରୀ ଜନଧନ ଆକାଉଣ୍ଟ ଆପଣ ଓପନ୍ କରିପାରିବେ ବା ଖୋଲିପାରିବେ। ତାର ସାଙ୍ଗେ ସାଙ୍ଗେ ଯେଉଁଟାକି ଜିରୋ ଆକାଉଣ୍ଟ ବି ଆପଣ ଖୋଲୁଛନ୍ ବେଲେ ଅନ୍ଲାଇନ୍ରେ ଖୋଲୁଛନ୍ ବେଲେ ଆପଣଙ୍କୁ କାଣା କାଣା ଦରକାର ପଡ଼ିବ ଆଉ କାଣା କାଣା ଫେସିଲିଟି ଆପଣ ଜାଣିପାରିବେ। ତ ଚାଲନ୍ତୁ ଯେଉଁଟାକି ଜାଣିନେମା ଯେଉଁଟାକି କେନ୍ତା କରି ଖୋଲିପାରିବେ ଆଉ କେନ୍ତା କରି କାଣା କାଣା ଆପଣଙ୍କୁ ଦେଖବାର୍କେ ମିଳିବା, ତ କାଣା କାଣା ସୁବିଧା ପତ୍ର ଆପଣଙ୍କୁ ଦେଖବାର୍କେ ମିଳିବା। ତ ଚାଲନ୍ତୁ ଯେଉଁଟାକି ମୁଁ ଆପଣଙ୍କ ୱେବସାଇଟ୍ର ଯେଉଁଟାକି ଦେଖେଇ ଦେଉଛି ଯେଉଁଟାକି କାଣା କାଣା ଦେଖବାର୍କେ ମିଳିବା। ଆମେ ଯେନ୍ତାକି ଆପଣ ଦେଖିପାରୁଥିବେ ଯେନ୍ଟାକି ଏଇଟା ହେଉଛି ଯେନ୍ଟାକି ବ୍ୟାଙ୍କ ଅଫ୍ ବରୋଦାର ଯେନ୍ଟାକି ଅଫିସିଆଲ ୱେବସାଇଟ୍ ଆଉ ଏଠାନେ ଆମେ ଚେକ୍ କରମା ଯେନ୍ଟାକି ଇନ୍ଷ୍ଟା କ୍ଲିଙ୍କ ସେଭିଂସ ଆକାଉଣ୍ଟରେ ଯେନ୍ଟାକି ଆମକୁ କାଣା କାଣା ଦେଖବାର୍କେ ମିଳିବା। ତ ଆପଣମାନେ ଦେଖି ବି ପାରୁଥିବେ ଯେନ୍ଟାକି ଇନ ଲେଖା ବି ହେଇଛି ଯେନ୍ଟାକି ମାନେ ଦେଖିପାରୁଥିବେ ଯେନ୍ଟାକି ବରୋଦା ଇନ୍ଷ୍ଟା କ୍ଲିକ୍ ସେଭିଂସ ଆକାଉଣ୍ଟ, ତ ଆପଣମାନେ ଦେଖିପାରୁଥିବେ। ତ ଏଇତାର ଫ୍ୟୁଚର ବାବଦରେ ଯେଉଁ ଜାଣିନେମା ଆଉ କାଣା କାଣା କେନ୍ତା କରି ଆମେ ଆକାଉଣ୍ଟ ଖୋଲିପାରମା, ତ ଇନ ଯେନ୍ଟାକି ଦେଖିପାରିବେ ଇନ୍ଷ୍ଟାଣ୍ଟ ଆପଣଙ୍କୁ ଆକାଉଣ୍ଟ ଦେଖବାର୍କେ ମିଳିଯିବା, ସାଙ୍ଗେ ସାଙ୍ଗେ ଆପଣମାନେ ଆକାଉଣ୍ଟ ନମ୍ବର ସବୁକିଛି ପେଇଯିବେ, ଦେଖିପାରୁଥିବେ କି ନ କିଛି ପ୍ରକାର ଲେଖା ଅଛି। ତାପରେ ଯେନ୍ଟାକି ଇନ ଯେନ୍ଟାକି ଡକୁମେଣ୍ଟ ରିକ୍ୱାରମେଣ୍ଟ ଆମକୁ କାଣା କାଣା ଦରକାର ପଡ଼ିବ, ମାନେ ଆପଣଙ୍କ ପାଖେ କାଣା କାଣା ଡକୁମେଣ୍ଟ ଥିବାର କଥା, ତ ଡକୁମେଣ୍ଟ ଥିବାର କଥା ଆପଣଙ୍କ ପାଖେ ଆଧାର କାର୍ଡ଼ ଥିବାର କଥା, ଆଧାର କାର୍ଡ଼ରେ ଯେନ୍ଟାକି ମୋବାଇଲ ନମ୍ବର ଗୋଟେ ଲିଙ୍କ ଥିବାର କଥା ବା ରେଜିଷ୍ଟର ଥିବାର କଥା, ଆଉ ଆପଣଙ୍କ ପାଖେ ପାନ୍ କାର୍ଡ଼ ଗୋଟେ ଥିବାର କଥା, ଆଉ ଇମେଲ୍ ଆଇ ଡ଼ି ଗୋଟେ ଥିବାର କଥା। ଏତିକି ଜିନିଷ ଅଛି ବେଲେ ଆପଣଙ୍କ ପାଖେ ଯେନ୍ଟାକି ଆପଣମାନେ ସାଙ୍ଗେ ସାଙ୍ଗେ ଯେନ୍ଟାକି ଆକାଉଣ୍ଟ ଖୋଲିପାରିବେ। ଆଉ ଏଇତାର ଇଲିଜିବିଲିଟି ବାବଦରେ ଜାଣିବା ବେଲେ ଯେନ୍ଟାକି ଆପଣଙ୍କୁ 18 ବର୍ଷ ନିହାତି ହେଉଥିବାର କଥା ଆପଣମାନେ ଜାଣିଗଲେ ଯେନ୍ଟାକି ଏଇଟା। ତାପରେ ଯେ ନେକ୍ସଟ ଯେନ୍ଟାକି ମାନେ ଦେଖିପାରୁଥିବେ ଯେନ୍ଟାକି କ୍ୱାର୍ଟରଲି ଆଭରେଜ୍ ବାଲାନ୍ସ ଆପଣଙ୍କୁ ମେଣ୍ଟେନ୍ କରବାର ନାଇଁ ପଡ଼େ। ଆଉ ଏଇଟା ଗୋଟେ ହେଉଛି ଯେନ୍ଟାକି ଜିରୋ ଆକାଉଣ୍ଟ, ଆଉ ଜିରୋ ଆକାଉଣ୍ଟ ତ ଆପଣ ଜାଣିଥିବେ ଯେନ୍ଟାକି ସେଥିରେ ଯେନ୍ଟାକି ବାଲାନ୍ସ ବି ବାଲାନ୍ସ ପଇସାପତ୍ର ରଖବାର ଯେନ୍ଟାକି ଜରୁରତ ନାଇଁ ପଡ଼େ, ସେଇଟା ଜିରୋ ହେଲେ ବି ଜିରୋ ହୋଇକରି ଖାତା ପଡ଼ିଥିଲେ ବି କିଛି ନାଇଁ ହୁଏ, ତ ଆପଣମାନେ ଦେଖିପାରୁଥିବେ। ତାପରେ ଏନ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି KYC କରବାର ପଡ଼ିବ ଯେନ୍ଟାକି 12 ମାସ ଭିତରେ, ଆପଣମାନେ ଦେଖିପାରୁଥିବେ ଯେନ୍ଟାକି 12 ମାସ ଭିତରେ ଆପଣଙ୍କ ନିଜର ଯେନ୍ଟାକି ଡକୁମେଣ୍ଟ ପତ୍ର ନେଇକରି ଆପଣଙ୍କୁ ଯେନ୍ଟାକି ଫୁଲ୍ KYC କରବାର ପଡ଼ିବ ଆପଣଙ୍କ ନିଜର ଯେନ୍ଟାକି ଆକାଉଣ୍ଟକେ ବା ଯେନ୍ଟାକି ଆପଣଙ୍କ ମାନେ ଯେନ୍ ଆକାଉଣ୍ଟ ଆପଣଙ୍କୁ ମିଳିଥିବା, ତାପରେ ଯେନ୍ଟାକି ଆପଣଙ୍କୁ ଦେଖବାର୍କେ ମିଳିବା କିଛି ପ୍ରକାର। ଆଉ ତୁମେ ଅଲଗା ବାବଦରେ ଯେନ୍ଟାକି କହିବାର ଲାଗି ଛାଏ ତ ଆପଣଙ୍କୁ ଦେଖିପାରୁଥିବେ। ତାପରେ ଯେନ୍ଟାକି ଆପଣଙ୍କୁ ଯେଉଁଟାକି ଡେବିଟ୍ କାର୍ଡ଼ ଗୋଟେ ମିଳିଯିବା, ଆଉ ସେ ଡେବିଟ୍ କାର୍ଡ଼ ହେବା ଯେନ୍ଟାକି ରୂପେ କ୍ଲାସିକ୍ ଡେବିଟ୍ କାର୍ଡ଼ ହେବା, ରୂପେ କାର୍ଡ଼ ହେବା ସେଟା, ଆଉ ଯେନ୍ଟାକି ଆପଣ ଜାଣିଥିବେ ରୂପେ କାର୍ଡ଼ ଏକା ହିଁ ଦିଆହେଉଛି ଯେନ୍ଟାକି ଜିରୋ ଆକାଉଣ୍ଟମାନଙ୍କୁ ଆଉ ରୂପେ କାର୍ଡ଼। ଆଉ ତାପରେ ଯେନ୍ଟାକି ଇନ ଯେନ୍ଟାକି ୱିଡ୍ରୋ ଇନ ଦେଖିପାରୁଥିବେ ଯେନ୍ଟାକି ୱିଡ୍ରୋ ବାଲା ଫେସିଲିଟି ଦେବା ଦିଆହେବା, ଯେନ୍ଟାକି ଆପଣ ଦେଖିପାରୁଥିବେ କ୍ୟାସ୍ ଡିପୋଜିଟ୍ ଆଭେଲେବୁଲ୍ ମେସିନ୍ ଏଇଟା ଦିଆହେଉଛି। ତାପରେ ଯେନ୍ଟାକି ଆପଣଙ୍କର ଯେନ୍ଟାକି ଆପଣମାନେ ମାନେ ଦେଖିପାରୁଥିବେ ଯେନ୍ଟାକି ଆକାଉଣ୍ଟରେ ଯେନ୍ଟାକି ଭର୍ଚୁଆଲ ଆଇ ଡ଼ି ଗୋଟେ କ୍ରିଏଟ୍ କରିପାରିବେ, ଯେନ୍ଟାକି UPI ଆଇଡ଼ି କ୍ରିଏଟ୍ ଗୋଟେ କରିପାରିବେ, ଆଉ ମାନେ ନେଟ୍ ବ୍ୟାଙ୍କିଂ ଏଇଟା ମାନେ ଯେନ୍ଟାକି ମାନେ ମୋବାଇଲ୍ ବ୍ୟାଙ୍କିଂ ଏଇଟା ମାନେ ଆପଣ ୟୁଜ୍ କରିପାରିବେ, ଯେନ୍ଟାକି ଆପଣ ପଇସା ପତ୍ର ଟ୍ରାନ୍ସଫର୍ କରିବାର ଲାଗି ଯେନ୍ଟାକି IMPS NEFT କିଛି ପ୍ରକାର ଆପଣଙ୍କୁ ଯେନ୍ଟାକି ଦେଖବାର୍କେ ମିଳିଯିବା। ତ କିଛି ପ୍ରକାର ଯେନ୍ଟାକି ଆପଣ ଜାଣିଗଲେ ଯେନ୍ଟାକି ଏତିକିର ଜିନିଷ ଆପଣଙ୍କୁ ଦେଖବାର୍କେ ମିଳିବା। ତ ଆପଣଙ୍କୁ ଯେନ୍ଟାକି ମୁଁ ଆର ଥରେ କହିଦେବାର ଲାଗି ଚାହିଁବି ଯେନ୍ଟାକି ଇନ୍ଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟରେ ଆପଣଙ୍କୁ ଯେନ୍ଟାକି ପାସ୍ବୁକ୍ ମାନେ ଆପଣଙ୍କର ଯେନ୍ଟାକି ଆକାଉଣ୍ଟ ନମ୍ବର ଯେତେ ଜଣା ଅଛି ସେଟା ମିଳିଯିବା, ତାର ସାଙ୍ଗେ ସାଙ୍ଗେ ଯେନ୍ଟାକି ଆପଣଙ୍କୁ ରୂପେ କାର୍ଡ଼ ଗୋଟେ ମିଳିଯିବା, ଆଉ ତାର ସାଙ୍ଗେ ଯେନ୍ଟାକି ଲିମିଟେଡ୍ ଆପଣଙ୍କୁ EKYC ତରଫରୁ EKYC ହେବା, ଯେନ୍ଟାକି ଆଧାର OTP ହେବା, ଆଉ ସେଥିରେ ଯେନ୍ଟାକି EKYC ହେବା। ତାପରେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ବ୍ରାଞ୍ଚକେ ଯାଇକରି ଆପଣମାନେ ଯେତେବେଳେ ଫୁଲ୍ KYC କରିବେ, ତ ସେତେବେଳେ ଆପଣଙ୍କର ଲିମିଟ୍ ମାନେ ବଢ଼ିଯିବା ବା ଯେନ୍ଟାକି ବଢ଼େଇ ଦିଆଯିବା। ତ କିଛି ପ୍ରକାର ଯେନ୍ଟାକି ଆପଣଙ୍କୁ ଦେଖେଇଦେଲି ମୁଇଁ। ତାପରେ ଇହାଦେ ଯେନ୍ଟାକି ଜାଣିନେମା ଯେନ୍ଟାକି କେତେଟା ସରକାରୀ ଯୋଜନାର ଯେନ୍ଟାକି ଏଥିରେ ଆକାଉଣ୍ଟ ବନୁଛେ, ତ ଯେନ୍ଟାକି ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଁ ଆର୍ ଗୋଟେ ପେଜ୍ ଇନ ଖୋଲି ପକେଇଛେଁ, ଯେନ୍ଟାକି ବିଟା ବି ବ୍ୟାଙ୍କ ଅଫ୍ ବରୋଦାର ଯେନ୍ଟାକି ସେଇଟା। ତ ଏଠାନେ ଆପଣଙ୍କୁ କାଣା କାଣା ଦେଖବାର୍କେ ମିଳିବା, ଯେନ୍ଟାକି ଆପଣ ଦେଖିପାରୁଥିବେ ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ଇନ ଦେଖିପାରୁଥିବେ ଆପଣମାନେ ଯେନ୍ଟାକି ସବ୍ ସବ୍ ଅଛି, ଯେନ୍ଟାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଦେଖିପାରୁଥିବେ, ଯେନ୍ଟାକି PMJDY କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଳିବା। ତ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଗୋଟେ ଆକାଉଣ୍ଟ ହେବା, ଯେନ୍ଟାକି ତାପରେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ଗୋଟେ ମାନେ ଆକାଉଣ୍ଟ ହେବା, ତ ସେଟା ବି ଗୋଟେ ଯେନ୍ଟାକି ମାନେ ଏ ସରକାରୀ ଯୋଜନାର ମାନେ ଆକାଉଣ୍ଟ ଏଇ ଟାଇପ୍ରେ ଦିଆହେଉଛି, ତ ଆପଣମାନେ ଦେଖିପାରୁଥିବେ। ତାପରେ ଯେନ୍ଟାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଆପଣମାନେ ଦେଖିପାରୁଥିବେ, କିଛି ପ୍ରକାର ଆପଣଙ୍କୁ ଦେଖବାର୍କେ ମିଳିବ। ଆଉ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ଆଧାର ସେବା କେନ୍ଦ୍ର ମାନେ ଆଧାର ସେଣ୍ଟର ଆଧାର ସେବା କେନ୍ଦ୍ରକେ ଯାଇକରି ଆପଣମାନେ ଏଇ ଆକାଉଣ୍ଟ ମାନେ ଆପଣମାନେ ଖୋଲିପାରିବେ, ଯେନ୍ଟାକି ଆପଣଙ୍କର ଯେନ୍ଟାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଜନଧନ ଆକାଉଣ୍ଟ ବି ଏଥିରେ ଯେନ୍ଟାକି ଆଭେଲେବୁଲ୍ ଅଛି, ଏଇଟା ଗୋଟେ ବହୁତ ବଢ଼ିଆ। ତ ଆପଣମାନେ ଦେଖିପାରୁଥିବେ ଯେନ୍ଟାକି ମୁଁ ଆପଣଙ୍କୁ ଦେଖେଇଦେଲି, ଯେନ୍ଟାକି କିଛି ଏଇ ପ୍ରକାର ଆପଣମାନେ ଆକାଉଣ୍ଟ ଖୋଲିଲେ ଖୋଲିପାରିବେ, ଯେନ୍ଟାକି ପ୍ରଧାନମନ୍ତ୍ରୀ ଜନଧନ ଯୋଜନାର ଆକାଉଣ୍ଟ। ଆଉ ଏଥର ଯେନ୍ଟାକି ଆପଣଙ୍କୁ ଯେନ୍ଟାକି ମୁଁ ଯେନ୍ଟାକି ଆଗରୁ ଯେନ୍ଟାକି ଦେଖେଇଦେଲି ଯେନ୍ଟାକି ଇନ୍ଷ୍ଟା କ୍ଲିକ୍ ସେଭିଂ ଆକାଉଣ୍ଟ ଯେନ୍ ଫେସିଲିଟି ମିଳିବ, ତ ଏଥିରେ ସେଟା ବି
मिलजा तो आपने देखी भी पार्थे इन किसी ई प्रकार तो आपको डॉक्यूमेंट जेनटा कि प्रकार आपको रिक्वायरमेंट हाँ तो आपंकर किसी दरकार पड़वा आउर जेनटा कि आपको देखबार के मिलवा जो जेनता कि देखी पार्थे आप जेनटा कि आपको जेनटा देखेदेली तो किसी ई प्रकार जेनटा कि आप अकाउंट टेप मैंने आपने जानगले जेनटा कि सब किसी जिस आप अकाउंट खोलवार लगे चाहूँ बोले जेनटा कि इनार जब अकाउंट खोलवार लगे चाहूँ बोले सरकारी अकाउंट खोलवार लगे चाहूँ बोले आपको जनसेवा केन्द्र व आधार सेवा केन्द्र के जबार पड़वा आउ खोलबार पड़वा जेनटा कि आप सी एस सी सेंटर के जिक्र भी खोली पार्बे किसी ई प्रकार जेनटा कि आपको जेनटा कि मुझे लिस्ट देखेदेनि तो किसी प्रकार आपको अकाउंटा देखबारे मिलवा तो यहाँ तो सबकी जानगना तो इन आम भिडियो बंद करमा धन्यवाद मैंने किसी प्रकार जेनटा कि आपने अकाउंट खुली पार्बे जेनटा कि आपने देखी पाले तो जेनटा कि आपको देखेदेली तो ये जेनटा कि मैंने सरकारी योजना स्कीम आपको मैंने देखबारे मिलवा जेनटा कि सरकारी योजना मैंने अकाउंट भी आपको देखबारे मिलवा जेनटा कि प्रधानमंत्री जनधन होगा तो ये जेनटा कि आपने जब जनधन अकाउंट खोलवा चाहते बोले भी आपने बैंक अफ बड़ोदार भी आपने खोली पार्बे जेनटा कि आपको देखेदेली आउ जीरो अकाउंट भी जेनटा कि फैसिलिटी अच्छे जेनटा कि इंस्टा क्लिक सेविंग अकाउंट तो किसी प्रकार आपने खोली पार्बे जेनटा कि आपके किसी डॉक्यूमेंट थी कथा तो आशा करते हैं भिडियो भल लगेगा भिडियो भल लगे शेयर करूँ सब सभी जनता जानपारे तो फिर भी जब आपको कैसे भी क्वेश्चन अच्छे फटाफट तो कमेंट करूँ तो इन आम भिडियो को बंद करमा धन्यवाद जुहार।